Hello friends, welcome to OJEE Studentszone. It is one of the institute which providing OJEE Lateral and ଆମର 2020 ରେ ଟୋଟାଲ 10 ଜଣ ଷ୍ଟୁଡେଣ୍ଟ ଥିଲେ 10 ଜଣକୁ 7 ଜଣ ଆମର ଗଭର୍ଣ୍ଣମେଣ୍ଟ ର୍ୟାଙ୍କ ପାଇଥିଲେ 2021 ରେ ମଧ୍ୟ ଆମର ରେଜଲ୍ଟ ବହୁତ ଭଲ ଥିଲା 2021 ରେ ଆମର ର୍ୟାଙ୍କ 10 11 12 13 କଣ୍ଟିନ୍ୟୁଅସଲି ଆମେ ପାଇଥିଲେ ଆଉ ବହୁତ ଗଭର୍ଣ୍ଣମେଣ୍ଟ କଲେଜରେ ର୍ୟାଙ୍କ ହୋଲ୍ଡର ଷ୍ଟୁଡେଣ୍ଟ ମଧ୍ୟ ଆମର ଥିଲେ 2022 ରେ ଯୋଉଟା କି ଏବେ ରିସେଣ୍ଟଲି ଯୋଉ ରେଜଲ୍ଟ ଆସିଲା ର୍ୟାଙ୍କ 3 ଆମର ଯାଇଛି ର୍ୟାଙ୍କ ଜାଣିପାରୁଥିବ ତାହେଲେ ର୍ୟାଙ୍କ 3 ଆମର ଅଛି ର୍ୟାଙ୍କ 9 ଅଛି ର୍ୟାଙ୍କ 16 ତାହେଲେ ଏଭଳିଆ ମାନେ ଆମର ବହୁତ ମଧ୍ୟ ଗଭର୍ଣ୍ଣମେଣ୍ଟ ଯୋଉ ର୍ୟାଙ୍କ ଯେତିକି ଦରକାର ତା ଭିତରେ ମଧ୍ୟ ଆମର ବହୁତ ଷ୍ଟୁଡେଣ୍ଟ ଅଛି ସୋ ତମେ ଯଦି ଜଏନ୍ କରୁଛ ଆମ କ୍ଲାସରେ then you can feel how we are teaching these are the feedbacks ଏଇଟା ହେଲା ତମର କଣ ନା ଡିଫରେଣ୍ଟ ଯୋଉ ଷ୍ଟୁଡେଣ୍ଟ ତମର ପାସ୍ ଆଉଟ୍ ହେଇକି ଅଲରେଡି ଗଲେଣି ତାଙ୍କର ଏଗୁଡ଼ା ସବୁ ଫିଡବ୍ୟାକ୍ ତମେ ଯଦି ଆମକୁ ବିଲିଭ୍ ନ କରୁଛ ତାହେଲେ ଏ ଫିଡବ୍ୟାକ୍ ଦେଖିକି ତମେ ଆଟଲିଷ୍ଟ କିଛି ବିଲିଭ୍ କରିବା ଦରକାର ତମ ଭଳି ଅଲରେଡି we have more than 1000 students satisfied students are there ତାହେଲେ satisfied student means 1000 କେମିତି ହେଇଗଲା ତ ଦେଖ ଭାଇ ଆମର ୟୁଟ୍ୟୁବ ଚ୍ୟାନେଲ ବି ଅଛି ୟୁଟ୍ୟୁବ ଚ୍ୟାନେଲ ତା ସହିତ ଆମର ଲାଇଭ୍ କ୍ଲାସ୍ ସବୁ ମିଶେଇକି ଆମର 1000 satisfied student ଆମର ଅଛି these are the feedback ତାହେଲେ ଡିଫରେଣ୍ଟ ଷ୍ଟୁଡେଣ୍ଟଙ୍କର ଫିଡବ୍ୟାକ୍ ଭିଡ଼ିଓକୁ ପୋଷ୍ଟ କରିକି ତମେ ଫିଡବ୍ୟାକ୍ ମଧ୍ୟ ପଢିପାରିବ ତାପରେ ଯାଇକି ତମେ ଆମର ଯଦି ଇଣ୍ଟରେଷ୍ଟେଡ୍ ଅଛ ତାହେଲେ ଆମ କ୍ଲାସ୍ ଜଏନ୍ କରିବାକୁ ଟ୍ରାଏ କର କ୍ଲାସ୍ ଜଏନ୍ କରିବା ପାଇଁ ଏଇ ନମ୍ବରରେ ତମେ ହ୍ୱାଟ୍ସଆପ୍ କଲ୍ କରିପାରିବ କିମ୍ବା ଟେଲିଗ୍ରାମ କରିପାରିବ ଟେଲିଗ୍ରାମ କରିକି ଲାଇଭ୍ କ୍ଲାସେସ୍ ତମେ ଜଏନ୍ ଆମର କୋର୍ସ ଫି ଜେନେରାଲି 3500 ରଖାଯାଇଛି ତମେ ଯଦି ଏବେ 3500 ସ୍ପେଣ୍ଡ କରୁଛ ତାହେଲେ ତମେ ଗଭର୍ଣ୍ଣମେଣ୍ଟ ର୍ୟାଙ୍କ ଯଦି ପାଇଗଲ ତମ 30,000 ଆଡମିସନ ଯଦି ତମେ ଚାହୁଁନା ପ୍ରିପାରେସନ କରିବା ପାଇଁ ଯେକୌଣସି ପ୍ରାଇଭେଟରେ ଯଦି କରିବାକୁ ଚାହୁଁଛ ତାହେଲେ ମିନିମମ୍ ତମକୁ 60,000 ସ୍ପେଣ୍ଡ କରିବାକୁ ପଡ଼ିବ ଦେନ୍ ୟୁ ହାଭ୍ ଟୁ ଡିସାଇଡ୍ ନାଓ ହ୍ୱାଟ୍ ୟୁ ହାଭ୍ ଟୁ ଡୁ ନାଓ 3500 or after that 30,000 extra ଯୋଉଟା କି ତମର ପ୍ରାଇଭେଟରେ ପଡିବ କ୍ୟାମ୍ପସ ଆସିବାର ଚାନ୍ସ ଅଛି ନ ଅଛି କିନ୍ତୁ ଗଭର୍ଣ୍ଣମେଣ୍ଟରେ ପଢିଲେ ତମକୁ ନିଜକୁ ସାଟିସ୍ଫାଏ ଲାଗିବ I hope this video is useful for you. If you are interested for the live classes, don't forget to follow us or subscribe to our YouTube channel. Thank you so much.